ଭସା ବାଦଲର ବକ୍ଷ ଭେଦି ଆଜି ମାଟିକୁ ଟିକିଏ ଛୁଇଁ ତୁ ଯା। ଆକାଶ ଝୁଲଣା ଛାଡ଼ି ଟିକେ ଆଜି ମାଟିର କୋଳକୁ ଫେରି ତୁ ଆ। କେତେ ତୁ ନେଉଛୁ ଧୈର୍ଯ୍ୟର ପରୀକ୍ଷା, ଯା ଆଜି ଟିକେ ବରସି ଯା। ଗ୍ରୀଷ୍ମର ପ୍ରବାହ ସହ୍ୟ କରି ମାଟି ମରୁଭୂମି ସାଜି ହେଇଛି ଠିଆ। କିଏ ବା ଶୁଣିବ କରୁଣ ଚିତ୍କାର, ତୁ ହିଁ ବୋଧ ହୁଏ ଏକାକୀ ସାହା। କାହିଁକି ଖେଳୁଛୁ ଲୁଚକାଳି ଏତେ, କାହିଁକି ଖେଳୁଛୁ ଲୁଚକାଳି ଏତେ, ଆ ମେଘ ତୁ ବରସି ଯା। ତୁ କି ପାରିବୁ ସେ ବାଟରେ ଚାଲି, ପାରିବୁ କି କହ ହେଇ ତୁ ଠିଆ। ପାଦ ପଡ଼ିଯାଏ ଚାଲିବାକୁ ହୁଏ, ନାହିଁ ତରୁଲତା ନାହିଁଟି ଛାୟା। ଦୂର କରିବାକୁ ସେ କଷଣ ଯେତେ, ଦୂର କରିବାକୁ ସେ କଷଣ ଯେତେ, ଯା ମେଘ ତୁ ବରସି ଯା। ତୁ କି ଚାହୁଁନା ମାଟିର କୋଳରେ ହସି ଉଠୁ ଫୁଲ କି ତରୁଲତା। ସବୁଜିମା ଭରା ହେଉ ଏ ଧରଣୀ, ଦୂର ହେଉ ଗ୍ରୀଷ୍ମର ଉଷ୍ମତା। ଢାଳି ଦେଇ ଟିକେ ତୋ କରୁଣା ଦୃଷ୍ଟି, ଢାଳି ଦେଇ ଟିକେ ତୋ କରୁଣା ଦୃଷ୍ଟି, ଯା ଆଜି ଟିକେ ବରସି ଯା। ଋତୁଚକ୍ରର କ୍ରମାନ୍ୱୟରେ ତ ଗ୍ରୀଷ୍ମ ପରେ ଆସେ ତୋହରି ନାଁ। କାହିଁକି କରୁଛୁ ବିଳମ୍ବ ଏମିତି, ଆ ତୁ ଧରାକୁ ଓହ୍ଲେଇ ଆ। ଅପେକ୍ଷା ରହିଲା ତୋତେରେ ବରଷା, ଅପେକ୍ଷା ରହିଲା ତୋତେରେ ବରଷା, ଯା ଆଜି ଟିକେ ବରସି ଯା, ଯା ଆଜି ଟିକେ ବରସି ଯା।